ପରିଷଦ ମହୋଦୟା ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିଥିବାରୁ ତାଙ୍କୁ ଏ ଅନୁଷ୍ଠାନ ତରଫ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜିଲ୍ଲା ଶିକ୍ଷା ଅଧୀନରେ ଥିବା ପେଘରପଡ଼ା ସୁରେନ୍ଦ୍ରନାଥ ସାମଲ ଉପର ବିଦ୍ୟାଳୟରେ ଶୁକ୍ରବାର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁଙ୍କୁ ମାନପତ୍ର, ଉତ୍ତରୀୟ ଓ ଉପଢୌକନ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଧେନୁଖୋଜ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ମିଶ୍ର। ମୁଖ୍ୟ ଅତିଥି କୁଡ଼ିଆ ପଞ୍ଚାୟତ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଦସ୍ୟ ଦେବିକା ସରେନ, ସମ୍ମାନିତ ଅତିଥି କୁଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ସିଆର୍ସି ପ୍ରଶାନ୍ତ ଦାସ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶମ୍ଭୁନାଥ ବିଶ୍ୱାଳ। ଉପସ୍ଥିତ ଥିଲେ ଶିକ୍ଷୟିତ୍ରୀ ହେମଲତା ପଟ୍ଟନାୟକ, ଶିକ୍ଷୟିତ୍ରୀ ନମିତା ନାୟକ, ଶିକ୍ଷୟିତ୍ରୀ ଶକୁନ୍ତଳା ଦଳାଇ, ଶିକ୍ଷକ ଶେଖ୍ କଲିମୁଲା। ଏହି ବିଦ୍ୟାଳୟକୁ ଅବସର ଶିକ୍ଷକ ଲକ୍ଷ୍ମୀନାରାୟଣ ସାହୁ ପ୍ରତି ମୁହୂର୍ତ୍ତରେ ଜୀବନକୁ ଉତ୍ସର୍ଗୀକୃତ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବାର ବିନ୍ଧାଣି ସାଜିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ବିଦ୍ୟାଳୟକୁ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ ଗ୍ରାମର ପ୍ରହ୍ଲାଦ ସାମଲ, ନିତ୍ୟାନନ୍ଦ ପାତ୍ର, ଶରତ ଦାସ, ବୈଦ୍ୟନାଥ ପାତ୍ର, ଗଣେଶ୍ୱର ପାତ୍ର, କୌଶିକ ରଣା, ଶିରୀଷ ଦାସ, ସୁବ୍ରତ ପାତ୍ର, ବାପୁନ ପାତ୍ର, ଦୀନବନ୍ଧୁ ମଲ୍ଲିକ, ଅନ୍ତର୍ଯାମୀ ଜେନା, ଗଗନ ପ୍ରଧାନ। ଏହିମାନଙ୍କର ଅବଦାନରେ 1989 ମସିହାରେ ଚାଳଘରେ ଶୁଭାରମ୍ଭ କରିଥିଲେ। ହେଲେ ଆଜି କିନ୍ତୁ ରାଜ୍ୟ ସରକାରଙ୍କ ଅନୁକମ୍ପାରେ ଗଢ଼ି ଉଠିଛି ବିଲ୍ଡିଂ ତିଆରି ଦୁଇଟି ଘର। ପିଲାମାନେ ପାଠ ପଢୁଛନ୍ତି। ପୁଣି ଏହି ବିଦ୍ୟାଳୟରେ 35 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ସ୍କୁଲ କମିଟିର ସଭାପତି ଜନାର୍ଦ୍ଦନ ଦାସ, ନରେନ୍ଦ୍ର ରଣା, ରତିକାନ୍ତ ସାମଲ, ରମାକାନ୍ତ ଦାସ, ପୁରାତନ ଛାତ୍ର ସତ୍ୟଜିତ ଜେନା, ନଗେନ୍ଦ୍ର ଜେନା, ଅରବିନ୍ଦ ପରିଡ଼ା, ତ୍ରିଲୋଚନ ଦଳାଇ ଉପସ୍ଥିତ ଥିଲେ। ଶେଷରେ ଅଷ୍ଟାର ସହ ସମ୍ପାଦକ ଜୟନ୍ତ ଦାସ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବସ୍ତା ବ୍ଲକରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।